ମନେ ରଖିବା ଗୋଟେ ସମସ୍ୟା ହୋଇଗଲାଣି। ମୁଁ ବସୁଛି, ପଢ଼ୁଛି, କିନ୍ତୁ ମନେ ରହୁନାହିଁ। ଘଣ୍ଟା ଘଣ୍ଟା ପ୍ରିପାରେସନ୍ କରୁଛି ବା ପ୍ରସ୍ତୁତି କରୁଛି, କିନ୍ତୁ ମନେ ରହୁନାହିଁ। କ'ଣ ପାଇଁ? ଏଇଟା ଗୋଟେ ସମସ୍ତଙ୍କର ସମସ୍ୟା ହୋଇଗଲାଣି। କେମିତି ପଢ଼ିଲେ ମନେ ରହିବ? ମନେ ରଖିବାର ଟ୍ରିକ୍ସ କ'ଣ? ଏ ଯେଉଁ ସ୍ମାର୍ଟ ଟ୍ରିକ୍ସ କ'ଣ? ପ୍ରଥମ କଥା, କେଉଁ ସମୟରେ ତମେ ପାଠ ପଢ଼ିବ, କେଉଁ ସମୟ, ସେ ସମୟଟାକୁ ତମେ ବାଛ। ସେଇ ସମୟ କହିଲେ କେତେ ନା, ଯେତେବେଳେ ତମେ ନିଦରୁ ଉଠିଥିବ, 5 ଘଣ୍ଟା 6 ଘଣ୍ଟା ଶୋଇକି ଉଠିଥିବ, ସେତେବେଳେ ମନ ପୁରା ଶାନ୍ତ ଥିବ, ମାଇଣ୍ଡ ପୁରା କ୍ଲିଅର ଥିବ, ମାନେ ଶାନ୍ତ ଥିବ। ସେଇ ସମୟରେ ପାଠ ପଢ଼ିଲେ ମନେ ରହିବ। ତେଣୁ ସମସ୍ତେ, ପ୍ରାୟ ପୃଥିବୀର ଯେତେ ବଡ଼ ବଡ଼ ମଣିଷ, ମହାପୁରୁଷ, ସେ ସକାଳର ସମୟକୁ ଚୁଜ୍ କରନ୍ତି। କାହିଁକି ନା ଶୋଇକି ଉଠିଲା ପରେ ଯାହା କରିବେ, ତାହା ମନେ ରହିବ। ତେଣୁ ସେ ସମୟଟାକୁ ଚୁଜ୍ କର, କେଉଁ ସମୟରେ ମୁଁ ପଢ଼ିଲେ ମନେ ରହିବ। ଦେଖିବେ, ସେଇ ସମୟରେ ପଢ଼ିଲେ ହିଁ ମନେ ରହିବ। ଦ୍ୱିତୀୟ ପଏଣ୍ଟ, ପଢ଼ିବା ପୂର୍ବରୁ ଧ୍ୟାନରେ ବସ ଆଉ ନିଜ ବିଷୟରେ ଟିକେ ଭାବ ଆଉ ନିଜର ମନକୁ କୁହ, "ହେ ମନ, ମୁଁ ପଢ଼ିବାକୁ ଯାଉଛି, ଡିଷ୍ଟର୍ବ କରିବୁନୁ।" ଆଉ ନିଜ ମନକୁ ପୁରା ବାନ୍ଧି ଦିଅ। ତାପରେ ପଢ଼ିବେ, ଦେଖିବେ ମନେ ରହିବ। ତିନି ନମ୍ବରରେ, ଯେଉଁ ବିଷୟକୁ ତମେ ମାନେ ବୁଝିପାରୁନା, ସେଇ ବିଷୟଟାକୁ ପଢ଼। ପଢ଼ିବ କେମିତି ନା, ଜୋର ଜୋରରେ ପଢ଼ିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ଦୁଇଥର, ତିନିଥର, ଚାରିଥର ପଢ଼, ତାହେଲେ ବୁଝିପାରିବେ, ମନେ ରହିବ। ତମେମାନେ ଫିଲ୍ମ ଦେଖୁଛ, ସେଗୁଡ଼ା କେମିତି ମନେ ରହିଯାଉଛି? ସିରିଏଲ୍ ଦେଖୁଛ, ସେଗୁଡ଼ା ମନେ ରହିଯାଉଛି। କାହିଁକି ନା ତା ଦେହରେ ତମ ମୁଣ୍ଡ, ମାଇଣ୍ଡ, ମାନେ ତମ ବ୍ରେନ୍ଟା ତା ଭିତରେ ପୂରେଇ ଦେଇଛ। ସେଇଭଳି ତିନିଥର, ଚାରିଥର ଜୋର ଜୋରରେ ପଢ଼ିଲେ ହିଁ ତମେ ବୁଝିପାରିବ ଆଉ ମନ ହିଁ ରହିବ। ଆଉ ଗୋଟେ କଥା ହେଉଛି, ଗ୍ୟାପ୍ ଦେଇ ଦେଇ ପଢ଼। କଣ୍ଟିନ୍ୟୁଅସଲି ଘଣ୍ଟା 2 ଘଣ୍ଟା ସେମିତି ପଢ଼ିଲେ ମନ ଲାଗିବ ନାହିଁ। 45 ମିନିଟ୍ ପଢ଼, 5-10 ମିନିଟ୍ ବୁଲି ଆସ ବାହାରେ ଟିକେ, ତାହେଲେ ମନ ରହିବ, ମନ ଲାଗିବ ପଢ଼ିବାକୁ। ନହେଲେ ଘଣ୍ଟା ଘଣ୍ଟା ପଢ଼ିଲେ ମୁଣ୍ଡ ଉପରେ ପ୍ରେସର ପଡ଼ିବ ଆଉ ପାଠ ହିଁ ମନ ରହିବ ନାହିଁ। ସେଥିପାଇଁ ମୁଁ କହୁଛି, 45 ମିନିଟ୍ ପଢ଼, 10-15 ମିନିଟ୍ ବୁଲି ଆସ ବାହାରେ, ତାପରେ ପୁଣି ଆସିକି ପଢ଼, ତାହେଲେ ହିଁ ମନ ରହିବ। ପଞ୍ଚମରେ, ଲେଖି ଲେଖି ପଢ଼। ଗୋଟେ 3 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ପଢ଼ିଦେଲ, ତାକୁ ଲେଖ। ଲେଖିଲେ କ'ଣ ହେବ ନା, ସେ ପାଠଟା ହିଁ ମନ ରହିଯିବ। ନା, ମୋର ମନ ରହିଗଲା, କନଫିଡେନ୍ସ ରହିବ ମନ ରହିବାର। ଲେଖିଲେ ହିଁ ମନ ରହିବ। ସେଥିପାଇଁ କହୁଛି, ଲେଖି ଲେଖି ପଢ଼। ଏଇ ସବୁ ଗୁଡ଼ିକ ସ୍ମାର୍ଟ ଟ୍ରିକ୍ସକୁ ମନେ ରଖି ପଢ଼। ଆଉ ଏଇ ମନେ ରଖି ହିଁ ପଢ଼ିଲେ ଆଗେଇ ପାରିବ।